ନବୀନଙ୍କ ନୂଆ ଷ୍ଟ୍ରାଟେଜି ପଛରେ ରହିଛି କି ରହସ୍ୟ? ବିଜେଡିର ବଦଳୁଥିବା କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଭିତରେ କାହିଁକି ବାରମ୍ବାର ସୁପ୍ରିମୋ ଦୋହରାଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରସଙ୍ଗ? ବଦଳୁଥିବା ରାଜନୈତିକ ପାଣିପାଗ ଭିତରେ କାମ ଦେଉନି କି ବିଜେଡିର ବିଜୁ ଲିଗାସି ଆଉ କେନ୍ଦ୍ର ବିରୋଧୀ ନାରା? ନା ବିରୋଧୀଙ୍କ ଶାଣିତ ସ୍ୱର ଆଗରେ କମଜୋର ପଡ଼ିଯାଉଛି ବିଜେଡି, ଯେଉଁଥିପାଇଁ ଏସବୁକୁ ଆଖି ଆଗରେ ରଖି ପ୍ରଥମ ଥର ଓଡ଼ିଶାର ବରପୁତ୍ରଙ୍କ ଗାଥା, ଓଡ଼ିଶୀ ସଙ୍ଗୀତ, ଆଦିବାସୀ ସଂସ୍କୃତି, ସମ୍ବଲପୁରୀ ହସ୍ତତନ୍ତ ଓ ଜଗନ୍ନାଥଙ୍କ ପ୍ରସଙ୍ଗ ଉଠାଇ ନବୀନ ଖେଳିଛନ୍ତି ଭାଷାଭିତ୍ତିକ କାର୍ଡ଼। ନବୀନଙ୍କ ଏହି ନୂଆ ରଣନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳର ଯୁବ ଛାତ୍ର କାର୍ଯ୍ୟକାରିଣୀ ସମେତ ରାଜ୍ୟ ପରିଷଦ ବୈଠକରେ ବି ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏଜେଣ୍ଡା। ସୋସିଆଲ ମିଡ଼ିଆଠୁ ନେଇ ଓଡ଼ିଶାର ପ୍ରତି ଘରେ ଘରେ ବିଜେଡିର କାର୍ଯ୍ୟକର୍ତ୍ତା ପହଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆମ ଭାଷା ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା, ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ। ଓଡ଼ିଶାର ଯେଉଁ ଅନନ୍ୟତା ବିଶେଷତ୍ୱ ରହିଛି ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିକୁ ବିଜୁ ଛାତ୍ର ଜନତା ଦଳ ଆଜି ଶପଥ ନେଇଛି, ଏହି କଥାର ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ। ସେପଟେ ବିଜେଡି ସଭାପତି ଉଠାଇଥିବା ଓଡ଼ିଆ ଅସୁବିଧା ପ୍ରସଙ୍ଗକୁ ନେଇ ପାଲଟା ବାଣ ମାରିଛନ୍ତି ବିରୋଧୀ। ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଚେୟାର ପ୍ରତିଷ୍ଠା ପ୍ରସଙ୍ଗ ଉଠାଇ ବିଜେପିର ସାଧାରଣ ସମ୍ପାଦିକା ନବୀନଙ୍କୁ ପଚାରିଛନ୍ତି ଏହାର ବାସ୍ତବ ସ୍ଥିତି କ'ଣ। ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା ଷଡ଼ଯନ୍ତ୍ର ସହ ରତ୍ନଭଣ୍ଡାର ଓ ବଗଲା ଧର୍ମଶାଳା ଜମିକୁ ବିକ୍ରି କରିଦେବା ଭଳି ପ୍ରସଙ୍ଗରେ ଲୋକେ ଜବାବ ଦେବେ ବୋଲି କହିଛନ୍ତି ଲେଖାଶ୍ରୀ। କଂଗ୍ରେସ ବି ନବୀନଙ୍କ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇ ସମାଲୋଚନା କରିଛି। ଓଡ଼ିଆ ଭାଷା ଆଇନ ହେଲା, ଏବେ ଯାଏଁକେ ମୁଖ୍ୟମନ୍ତ୍ରୀ ନିଜେ ଠିକ୍ରେ ଓଡ଼ିଆ କହିପାରିଲେ ନାହିଁ। ଓଡ଼ିଆରେ ଖଣ୍ଡେ ଚିଠି ତାଙ୍କ ଦପ୍ତରରୁ ବାହାରିଲା ନାହିଁ, କି ସେକ୍ରେଟେରିଏଟ୍ କି ଆସେମ୍ବଲି, ଖଣ୍ଡେ ଚିଠି ଓଡ଼ିଆରେ ହୋଇପାରିଲା ନାହିଁ। ଯେଉଁ ଓଡ଼ିଆ ଚେୟାର କଥା କହିଥିଲେ, ବିଶ୍ୱବିଦ୍ୟାଳୟ କଥା କହିଥିଲେ, ତା'ର ଅବସ୍ଥା କ'ଣ ସମସ୍ତେ ଜାଣୁଛନ୍ତି, ଓଡ଼ିଶାବାସୀ ସେ ପ୍ରଶ୍ନ ବି ପଚାରୁଛନ୍ତି। ଯିଏ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରାକୁ ବନ୍ଦ କରିବା ପାଇଁ କି ଷଡ଼ଯନ୍ତ୍ର କରୁଥିଲା, ସେମାନେ ଆଜି ଆଞ୍ଚଳିକବାଦ, ସଂସ୍କୃତି, କଳା, ପରମ୍ପରାର କଥା କହୁଛନ୍ତି। ଓଡ଼ିଶାବାସୀ ଦେଖୁଛନ୍ତି, ଦେଖୁଛନ୍ତି ଠିକ୍ ସମୟରେ ଉତ୍ତର ଦେବେ। କୋଉଠି ସଂସ୍କୃତି ଲୋପ କରିଦେଲେ, ଇଏ ନାଚ ଗୀତ ଯୋଉ ହଉଥିଲା ବନ୍ଦ, ଓଡ଼ିଶାର ମର୍ଯ୍ୟାଦା ହାନି କରିଛନ୍ତି ଏ ସରକାର, ଶିକ୍ଷାର ମାନଦଣ୍ଡ କମେଇ ଦେଇଛି ଏ ସରକାର, ସ୍ୱାସ୍ଥ୍ୟର ତ କରୋନାରେ କେହି ଯା ଲୋକ ମଲେ ତାର ହିସାବ ନାହିଁ, ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ଅବସ୍ଥା ସାଙ୍ଘାତିକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର କାର୍ଯ୍ୟକାରିଣୀ ବୈଠକରୁ ପ୍ରଥମ ଥର ଖେଳିଥିବା ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ଲୋକେ କେତେ ଗ୍ରହଣ କରୁଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।